ଦଶ ପର୍ଯ୍ୟନ୍ତ ସଂଖ୍ୟା ଆମେ ଗଣିବା ହେଲା। ହଁ ନା କୁହ? ହଁ କୁହ। ପଢ଼ିବା। ଏବେ ଆମେ ଏଇଟାକୁ କାଠି ସାହାଯ୍ୟରେ ପଢ଼ିବା କେମିତି ନା ଏଇଠୁ 10 ଯାଏ ହେଲା। ଏଇଟା କେତେ? 1 ନା 1 କ'ଣ 1 ଏଇଟା ପାଖରେ ରହିଲା କେତେଟା 2 ତମେ ବି କୁହ ଏଇଟା କେତେ? ଏଇଟା କେତେ? 3 କେତେ? 3 ପାଖରେ ଆଉ ଗୋଟେ ରହିଲା ଇଏ କେତେ ହେଲା? ଆଙ୍ଗୁଳି ଦେଖ ମୁଁ ଯୋଉଟା କହୁଛି 4 କୁହ ଦେଖା 4 ये କେତେ? 1 2 3 4 5 କେତେ? କେତେ ହେଲା? 5 ये ଗୋଟେ ହେଲା କେତେ? 1 2 3 4 5 6 କେତେ ହେଲା? 6 ମାନେ ଏମିତି 5 ये 6 ହେଲା। ये ଗୋଟେ କେତେ ହେଲା? 1 2 3 4 5 6 କେତେ? 7 କେତେ? 7 ये ଦେଖ ये ଗୋଟେ ରହିଲା ଏଠି କେତେ ହେଲା? 8 ହେଲା 8 ये ରହିଲା କେତେ ହେଲା? 1 2 3 4 5 6 7 8 ठीक है 9 ତାପରେ ହେଲା ये ଗୋଟେ ରହିଲା କେତେ ହେଲା ଗଣି କହିଲ କହିପାରିବ? କହିଦେ ଗଣି ଦେ ଗଣି ଦିଅ ଗଣ 1 2 କଲା ଗଣ 1 କୁହ ମୋ ହାତରେ କୁହ 1 କୁହ 1 2 କୁହ 2 3 4 5 କୁହ 6 7 8 9 10